ତାରାଙ୍କ ବିସ୍ଫୋରକ ବ୍ୟାନ୍ କଂଗ୍ରେସର ଗୁମର ଖୋଲିଲେ ତାରା କଂଗ୍ରେସରେ ଚାଲିଛି ଗୋଡ଼ ଝିଙ୍କା ଝିଙ୍କି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି କଂଗ୍ରେସ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଏକ ଷ୍ଟିଅରିଂ କମିଟ ଗଠନ କରିଛି ଏଆଇସିସି ବାହାରେ କୌଣସି ନେତା ମନଇଚ୍ଛା ମୁହଁ ଖୋଲିପାରିବେ ନାହିଁ ସେଥିପାଇଁ ଚାରିଜଣ ତୁଙ୍ଗ ନେତାଙ୍କୁ ମୁଖପାତ୍ର ଦାୟିତ୍ୱ ଦେଇଛି ଦଳ ହେଲେ ଆଜି ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଏକ ଚାଞ୍ଚଲ୍ୟକର ବ୍ୟାନ୍ ଦେଇଛନ୍ତି ଯାହା କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତିକୁ ଦର୍ଶାଇଛି ତାରାବାହିନୀପତି କହିଛନ୍ତି କଂଗ୍ରେସ କର୍ମୀ ଭାଙ୍ଗିଗଲେଣି କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ କଂଗ୍ରେସରେ ଗୋଡ଼ ଝିକାଝିକି ଚାଲିଛି ଯାହା କାହା ସହ କାହାର ମତ ଠିକ୍ ରହୁନି ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି ଦଳରେ ବିଭାଜନ ସୃଷ୍ଟି ହେଉଛି ଏହା ହେବା ଅନୁଚିତ କାହାର ଦଳୀୟ ସ୍ୱାର୍ଥ ଚିନ୍ତା ନାହିଁ ନିଜ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା ଚାଲିଛି ଲୋକେ କେବେ କ୍ଷମା ଦେବେନି କଂଗ୍ରେସ ଦଳର ଗାନ୍ଧୀ ପରିବାର ବସ ସେମାନେ ଯାହା ନିଷ୍ପତ୍ତି ନେବେ ତାକୁ ଆମକୁ ମାନିବାକୁ ପଡ଼ିବ ମୋତେ ବିଜେଡି ବିଜେପି ସହ କଂଗ୍ରେସ ବି ବିରୋଧ କରୁଛି ତେଣୁ ମୁଁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଅଛି କଂଗ୍ରେସ କର୍ମୀ ଭାଙ୍ଗିଗଲେଣି ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର କଂଗ୍ରେସକୁ ଫେରିବା ପାଇଁ ଲୋକେ ଚାହୁଁଛନ୍ତି ହେଲେ ଆମର କିଛି ହୋଇପାରିଲା ନାହିଁ ବୋଲି ଲୋକେ ବିଜେପି ଆଡ଼କୁ ପଳାଇଲେ ତେବେ ତାରାଙ୍କ ଏଭଳି ବୟାନ ଦଳକୁ ଅଡ଼ୁଆ ସ୍ଥିତିରେ ପକାଇବା ସହ ଦଳର ଗୁମର ଖୋଲିଛି ଯାହା ଦଳ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ ଏଥିରୁ ସ୍ପଷ୍ଟ ଯେ ତାରା ଅସନ୍ତୁଷ୍ଟ ଅଛନ୍ତି ସେପଟେ କଂଗ୍ରେସ ବିଧାୟକ ଦଳର ମଧ୍ୟ ସମନ୍ୱୟ ଭାବରୁ ଦଳ ବିଧାନସଭାରେ ପକ୍ଷ ରଖିବାରେ ପଛରେ ପଡ଼ିବା ଭଳି ସ୍ଥିତି ଉପୁଜିଛି ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରନ୍ତୁ।